ହ୍ୟାଲୋ ଫ୍ରେଣ୍ଡ, ହର ହର ମହାଦେବ। ଆଜି ଆମେ ଭଗବାନ ଶିବଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ମହାଦେବଙ୍କ ଅନ୍ୟ ନାମ କ'ଣ? Option A Vishnu, option B Maheshwar, option C Brahma, option D Ganesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ବାହନ କିଏ? ଅପସନ୍ ଏ ସିଂହ, ଅପସନ୍ ବି ମୂଷିକ, ଅପସନ୍ ସି ନନ୍ଦୀ, ଅପସନ୍ ଡି ଗରୁଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ମୁଣ୍ଡରେ କେଉଁ ନଦୀ ବିରାଜମାନ କରନ୍ତି? Option A Yamuna, option B Saraswati, option C Ganga, option D Narmada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର କେତୋଟି ଚକ୍ଷୁ ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ଗୋଟିଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଧନୁର ନାମ କ'ଣ? Option A Pinaka, option B Gandiva, option C Kodanda, option D Sarang. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିନାକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବତ ଶିବଙ୍କର ନିବାସ ସ୍ଥଳ ଭାବରେ ଜଣାଶୁଣା? Option A Himalaya, option B Kailash, option C Vindhya, option D Malay. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୈଳାସ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଗଳାରେ ଥିବା ସର୍ପର ନାମ କ'ଣ? Option A Sheshnag, option B Takshaka, option C Vasuki, option D Kaliya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାସୁକି। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ପତ୍ନୀଙ୍କ ନାମ କ'ଣ? Option A Lakshmi, option B Saraswati, option C Parvati, option D Sita. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାର୍ବତୀ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର କେଉଁ ପୁତ୍ରକୁ ଗଜାନନ କୁହାଯାଏ? Option A Kartikeya, option B Ganesh, option C Ashok Sundari, option D Ayyappa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଣେଶ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ହାତରେ ଥିବା ବାଦ୍ୟଯନ୍ତ୍ରର ନାମ କ'ଣ? Option A Banshi, option B Veena, option C ଡମ୍ବରୁ, ଅପସନ୍ ଡି ଶଙ୍ଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡମ୍ବରୁ। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ମୁଣ୍ଡରେ କେଉଁ ଚନ୍ଦ୍ର ଶୋଭା ପାଏ? ଅପସନ୍ ଏ ଅର୍ଦ୍ଧଚନ୍ଦ୍ର, ଅପସନ୍ ବି ପୂର୍ଣ୍ଣଚନ୍ଦ୍ର, ଅପସନ୍ ସି ବାଳଚନ୍ଦ୍ର, ଅପସନ୍ ଡି କୌଣସି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଦ୍ଧଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ପ୍ରିୟ ଅସ୍ତ୍ର କେଉଁଟି? ଅପସନ୍ ଏ ଚକ୍ର, ଅପସନ୍ ବି ଗଦା, ଅପସନ୍ ସି ତ୍ରିଶୂଳ, ଅପସନ୍ ଡି ଖଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ରିଶୂଳ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ବିଷକୁ ପାନ କରିଥିବାରୁ ଶିବଙ୍କୁ କ'ଣ କୁହାଯାଏ? Option A Nilakantha, option B Bholanath, option C Pashupati, option D Rudra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳକଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶିବଙ୍କର କେତୋଟି ମୁଖ୍ୟ ଜ୍ୟୋତିର୍ଲିଙ୍ଗ ଅଛି? ଅପସନ୍ ଏ ଆଠଟି, ଅପସନ୍ ବି 10ଟି, ଅପସନ୍ ସି 12ଟି, ଅପସନ୍ ଡି 15ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12ଟି। 15 ନମ୍ବର ପ୍ରଶ୍ନ, ପ୍ରତିବର୍ଷ ଶିବଙ୍କର କେଉଁ ବଡ଼ ପର୍ବ ପାଳନ କରାଯାଏ? Option A Deepavali, option B Mahashivratri, option C Holi, option D Dussehra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାଶିବରାତ୍ରି। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର କେଉଁ ପୁତ୍ର ଦେବତାମାନଙ୍କର ସେନାପତି ଅଟନ୍ତି? Option A Ganesh, option B Kartikeya, option C Bhairav, option D Virbhadra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାର୍ତ୍ତିକେୟ। ପରବର୍ତ୍ତୀ ପ୍ରଶ୍ନ, ମହାମୃତ୍ୟୁଞ୍ଜୟ ମନ୍ତ୍ର କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପିତ? ଅପସନ୍ ଏ ବିଷ୍ଣୁ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଶିବ, ଅପସନ୍ ଡି ଇନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର ନୃତ୍ୟ ରୂପକୁ କ'ଣ କୁହାଯାଏ? Option A Odissi, option B Kathak, option C Nataraj, option D Bharatanatyam. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଟରାଜ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଶରୀରରେ କ'ଣ ବୋଳା ହୋଇଥାଏ? ଅପସନ୍ ଏ ଚନ୍ଦନ, ଅପସନ୍ ବି ଭସ୍ମ, ଅପସନ୍ ସି ହଳଦୀ, ଅପସନ୍ ଡି ସିନ୍ଦୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭସ୍ମ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କୁ କେଉଁ ପତ୍ର ଅର୍ପଣ କରାଗଲେ ସେ ପ୍ରସନ୍ନ ହୁଅନ୍ତି? ଅପସନ୍ ଏ ତୁଳସୀ, ଅପସନ୍ ବି ବେଲପତ୍ର, ଅପସନ୍ ସି ଅଶ୍ୱତ୍ଥ, ଅପସନ୍ ଡି ପଦ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଲପତ୍ର। ପରବର୍ତ୍ତୀ ପ୍ରଶ୍ନ, ସୃଷ୍ଟିର ସଂହାରକର୍ତ୍ତା ଭାବରେ କାହାକୁ ଜଣାଯାଏ? Option A Brahma, option B Vishnu, option C Shiva, option D Varun. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। ପରବର୍ତ୍ତୀ ପ୍ରଶ୍ନ, ଶିବ ଓ ଶକ୍ତିଙ୍କ ମିଳିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ହରିହର, ଅପସନ୍ ବି ଅର୍ଦ୍ଧନାରୀଶ୍ୱର, ଅପସନ୍ ସି ନାରାୟଣ, ଅପସନ୍ ଡି ଯୋଗେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅର୍ଦ୍ଧନାରୀଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଶୈବପୀଠ ଭାବେ ବିଶ୍ୱ ପ୍ରସିଦ୍ଧ ଏବଂ ଯେଉଁଠାରେ ଆରିପଦା ପର୍ବ ପାଳନ କରାଯାଏ? ଅପସନ୍ ଏ କପିଳାସ, ଅପସନ୍ ବି ଧବଳେଶ୍ୱର, ଅପସନ୍ ସି ହରିଶଙ୍କର, ଅପସନ୍ ଡି ବାବା ଅଖଣ୍ଡମଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାବା ଅଖଣ୍ଡମଣି। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର କେଉଁ ଅବତାର ଅତ୍ୟନ୍ତ କ୍ରୋଧୀ ଭାବେ ଜଣାଶୁଣା? ଅପସନ୍ ଏ ହନୁମାନ, ଅପସନ୍ ବି ରୁଦ୍ର, ଅପସନ୍ ସି ପିପ୍ପଳାଦ, ଅପସନ୍ ଡି ଦୁର୍ବାସା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୁଦ୍ର। 25 ନମ୍ବର ପ୍ରଶ୍ନ, ଶିବଙ୍କର କେଉଁ ଅବତାରକୁ ରାମଭକ୍ତ ଭାବରେ ଜଣାଯାଏ? ଅପସନ୍ ଏ ଭୈରବ, ଅପସନ୍ ବି ହନୁମାନ, ଅପସନ୍ ସି ରୁଦ୍ର, ଅପସନ୍ ଡି ଶରଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ଶିବରାତ୍ରି ଦିନ ମନ୍ଦିର ଚୂଡ଼ାକୁ କେଉଁ ସାମଗ୍ରୀ ଉଠାଯିବା ପରେ ଭକ୍ତମାନେ ବ୍ରତ ଭାଙ୍ଗନ୍ତି? ଅପସନ୍ ଏ ପତିତପାବନ ବାନା, ଅପସନ୍ ବି ସୁବର୍ଣ୍ଣ କଳସ, ଅପସନ୍ ସି ମହାଦୀପ, ଅପସନ୍ ଡି ରୁଦ୍ରାକ୍ଷ ମାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାଦୀପ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ ଶିବରାତ୍ରି ଦିନ ଶିବ କେଉଁ ରୂପରେ ପ୍ରକଟ ହୋଇଥିଲେ? ଅପସନ୍ ଏ ଅର୍ଦ୍ଧନାରୀଶ୍ୱର, ଅପସନ୍ ବି ଜ୍ୟୋତିର୍ଲିଙ୍ଗ, ଅପସନ୍ ସି ନଟରାଜ, ଅପସନ୍ ଡି ପଶୁପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜ୍ୟୋତିର୍ଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଶିବକ୍ଷେତ୍ର ବୋଲି କୁହାଯାଏ? Option A Puri, option B Konark, option C Bhubaneswar, option D Jajpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ପ୍ରିୟ ଫୁଲ କେଉଁଟି? ଅପସନ୍ ଏ ଗୋଲାପ, ଅପସନ୍ ବି ମନ୍ଦାର, ଅପସନ୍ ସି ଦୁଦୁରା, ଅପସନ୍ ଡି କଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୁଦୁରା। ଆଜିର ଶେଷ ପ୍ରଶ୍ନ, ଶିବ ଓ ବିଷ୍ଣୁଙ୍କ ମିଳିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ହରିହର, ଅପସନ୍ ବି ଅର୍ଦ୍ଧନାରୀଶ୍ୱର, ଅପସନ୍ ସି ସୂର୍ଯ୍ୟନାରାୟଣ, ଅପସନ୍ ଡି କୃଷ୍ଣ ଶିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରିହର।